ଯିବୁ କୁଆଡ଼େ ଯିବୁ ନା ପଳେଇବି? ଦିଦି ପାଖରେ ରହିବୁ? ଦିଦି ପାଖରେ ରହିବୁ? ଏ ଭୂତ ଅଛି ସେଠି, ଜମା ଯାଆନି। ଭୂତ ଦେଖିଛୁ? ଭୂତ ଭୂତ ଦେଖିଛୁ? ସେଠି ଯୋଉ ଭୂତ ଝରକା ବାଟେ ବାହାରେ, ସେ ଭୂତ। କୋଉଠି ରହିବୁ? ଦିଦି ପାଖରେ? ହଁ ହଁ, ମୁଁ ତ ତୋ ମାମା ହେବିନି। ମାମା ହେବିନି ମୁଁ ତୋର। ଆଉ ଦୁଷ୍ଟ ହବୁ? ହଁ, ବାବାକୁ କହିବୁ ଘର ପୋଛିବୁ? ହଁ ବାବୁ, ଘର ପୋଛିବୁ? ଆଉ ଘର ପୋଛିବୁନି? ଆଉ ଦୁଷ୍ଟ ହବୁନି? ନାଇଁ ଟିକେ ହଉନୁ। ଚୁନୁ ଭାଇର ପାର୍ସଲ ତୁ କାହିଁ ଖୋଲିଲୁ? କିଛି ନାହିଁ। ଚୁନୁ ଭାଇ ଆସିଲେ ମତେ ବାଡ଼େଇବ? କାହିଁକି ବା? ଚୁନୁ ଭାଇ ମତେ ବାଡ଼େଇବ? ଆଉ ତୁ ସାଧୁଟା, ତୁ ସାଧୁଟା ଟି? ହଁ, ତୁ ସାଧୁଟେ? କ'ଣ କହିଲୁ? କ'ଣ କହିଲୁ? ଟିକେ ଜୋର କହିଲୁ, ମତେ ଶୁଭୁନି। କ'ଣ କହିଲୁ? ଯା ହଉ। ଦିଦି କୁଆଡ଼େ ଯାଇଥିଲା? ଜୋର କହ। ପେଙ୍ଗୁଇନ। ଦିଦି କୁ ତୁ କାହା ଘରୁ ଆଣିଲୁ? ବାବୁ, ଦିଦି କି ତୁ କାହା ଘରୁ ଆଣିଲୁ? ୟଶିକା। ଯା ହଉ, ତୁ ୟଶିକାକୁ ଚିହ୍ନିଛୁ ତାହେଲେ। ସ୍ୱୟଂକୁ ବି ଚିହ୍ନିଛୁ?